କବିତା ପୁସ୍ତକ ଆମର ବନ୍ଧୁ। ପୁସ୍ତକଟଇ ପ୍ରତ୍ୟେକ ଲୋକର ଅତି ଅନ୍ତରଙ୍ଗ ବନ୍ଧୁ, ଅତି ଅନ୍ତରଙ୍ଗ ବନ୍ଧୁ। ପୁସ୍ତକ ପଠନେ ଜ୍ଞାନୋଦୟ ହୁଏ, ହସାଏ ସେ କାନ୍ଦୁ କାନ୍ଦୁ, ହସାଏ ସେ କାନ୍ଦୁ କାନ୍ଦୁ। ପୁସ୍ତକଟଇ ଦରଦି ବନ୍ଧୁ ସେ, ଦୁଃଖକୁ ଦିଏ ଦୂରେଇ, ଦୁଃଖକୁ ଦିଏ ଦୂରେଇ। ଜ୍ଞାନୀ ଗୁଣୀଙ୍କର ଆଦରର ପାତ୍ର, ହାତେ ହାତେ ଥାଏ ରହି, ହାତେ ହାତେ ଥାଏ ରହି। ପୁସ୍ତକଟଇ ଦର୍ପଣ ସଦୃଶ, ଭାଷା ଆଉ ସାହିତ୍ୟର, ଭାଷା ଆଉ ସାହିତ୍ୟର। ଯେତେ ରୀତିନୀତି, ପୂଜା ଓ ପଦ୍ଧତି, ପ୍ରତିଫଳନ ସଂସ୍କୃତିର, ପ୍ରତିଫଳନ ସଂସ୍କୃତିର। ପୁସ୍ତକର ମୂଲ୍ୟ କଳନା କରନା, ଗୁଣତା ଅମୂଲ ମୂଲ, ଗୁଣତା ଅମୂଲ ମୂଲ। ହୋଇଥାଉ କ୍ଷୁଦ୍ର ଅବା ସେ ବୃହତ, ନାହିଁ ତାର ସମତୁଲ, ନାହିଁ ତାର ସମତୁଲ। ଯିଏ ଯେତେ ବେଶୀ ପୁସ୍ତକ ପଢ଼ଇ, ହୁଏ ସିଏ ଗୁଣୀ ଜ୍ଞାନୀ, ହୁଏ ସିଏ ଗୁଣୀ ଜ୍ଞାନୀ। ଗୁପ୍ତ ରହସ୍ୟ ଉନ୍ମୋଚନ କରେ, ହୋଇ ସତ୍ୟାନୁସନ୍ଧାନୀ, ହୋଇ ସତ୍ୟାନୁସନ୍ଧାନୀ। ଅନ୍ୟ କାହା ସଙ୍ଗେ ବନ୍ଧୁତା କରିଲେ, ଥାଏ ଠକାମି ଆଶଙ୍କା, ଥାଏ ଠକାମି ଆଶଙ୍କା। ଯୁଗେ ଯୁଗେ ବହି ଆଦର ଲଭଇ, ପୁସ୍ତକ ଦିଏ ନା ଧୋକା, ପୁସ୍ତକ ଦିଏ ନା ଧୋକା, ପୁସ୍ତକ ଦିଏ ନା ଧୋକା।